ଭଉଣୀ କି ମାରି ଦିଆଯାଇଛି, ସେଥିପାଇଁ ଆମେ ବସିଥିଲୁ, ଏଡିଏମ୍ ସାର୍ଙ୍କୁ ଗୁହାରି କଲୁ, କିନ୍ତୁ ସେ ଆମ କଥା ଶୁଣିଲେନି। ବାବୁଙ୍କ ତାଲିବାନୀ ମନୋଭାବ, ହିଟଲର ଠାରୁ ବି ବଳିଗଲା ବାବୁଙ୍କ ତାଲିବାନୀ ମନୋଭାବ। ପୁନି ଝିଅ ଆଗରେ ବି ଟିକିଏ ତରଳିଲାନି ବାବୁଙ୍କ କ୍ଷମତାର ଅହଙ୍କାର। ନ୍ୟାୟ ପାଇଁ ଏଡିଏମ୍ଙ୍କ ଗୋଡ଼ ଧରିଲେ ପୁନି ଝିଅ, କିନ୍ତୁ ତରଳିଲାନି ଏଡିଏମ୍ଙ୍କ ମନୋଭାବ। ହେବ କି ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭଉଣୀର ହତ୍ୟାକାରୀକୁ ଧରିବା ପାଇଁ କାକୁତି ମିନତି ହେଉଛି ପୁନି ଝିଅ, କିନ୍ତୁ ଆଶ୍ୱାସନା ଦେବା ବଦଳରେ କିଭଳି ଚାଲି ଯାଉଛନ୍ତି ବାବୁ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ବାରୁଆ ଗ୍ରାମର ଭଗବତୀ ପରିଡ଼ାଙ୍କ ଝିଅ ରଶ୍ମିତା ପାଟନା ଗ୍ରାମର ନାରାୟଣ ଥାଟୋଇଙ୍କ ପୁଅ ପ୍ରଦ୍ୟୁମ୍ନ ଥାଟୋଇଙ୍କୁ ବିବାହ କରିଥିଲେ, ତେବେ ଗତ ନଭେମ୍ବର ମାସରେ ନବବଧୂର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ମଧ୍ୟ ପୋଲିସ କେବଳ ସ୍ୱାମୀକୁ ଗିରଫ କରି ଚୁପ୍ ବସିଛି। ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ରଶ୍ମିତାଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ, ତେବେ ଘଟଣାସ୍ଥଳରେ ଏଡିଏମ୍ ବସନ୍ତ ରାଉତ ପହଞ୍ଚିବା ପରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋ ଭଉଣୀକୁ ମାରି ଦେଇଛନ୍ତି, ମୁଁ ଏଡିଏମ୍ ସାର୍ଙ୍କୁ ଗୁହାରି କଲି, ସେ କିନ୍ତୁ ମୋ କଥା ଶୁଣିଲେନି। ତାଙ୍କ ଗୋଡ଼ ଧରିକି କହିଲି, ସେ କିନ୍ତୁ ପୋଲିସ ଲଗେଇ ମୋ ଗୋଡ଼କୁ ମୋ ହାତକୁ ଛଡ଼େଇଲେ। ମୁଁ ଦାବି କରୁଛି ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇବା। ଆମର ନ୍ୟାୟ ଦରକାର। ଝିଅ ଯେଉଁ ହତ୍ୟା କରିଛନ୍ତି, ଡିମାଣ୍ଡ ଲାଗି ଆଉ ଗାଡ଼ି ଲାଗି, ଆମେ ଯେତେବେଳେ ଝିଅକୁ ମାରିଦେଇଛନ୍ତି, ଆମେ ଯେତେବେଳେ ଗଲୁ ଦେଖିବାକୁ, ସେ ଆମକୁ ଜାରା କରେଇଲେ, କହିଲେ ତୁମ ପୋଷ୍ଟ ବଟ ପାଇଁ ଦସ୍ତଖତ ଦିଅ। ଆମେ ଯେମିତି ଦସ୍ତଖତ ନଥିଲୁ, ଆମକୁ ଜାରା କରେଇଲେ। ଆମେ ଏଠି ନିଜେ ଦେଖିଛୁ ଯେ ସେଠି ପଇସା ଦବା ନବା କାରବାର କଲେ। ଜିଲ୍ଲାପାଳ ଯେଉଁ ପର୍ଯ୍ୟନ୍ତ ନ ବୁଝିବ ସେ ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ। କେନ୍ଦ୍ରାପଡ଼ାରେ କରୁଣ ଚିତ୍ର, ମାନବିକତା ଭୁଲିଗଲେ କି ଏଡିଏମ୍? କୁନି ଝିଅଟି ଗୋଡ଼ ଧରୁଥିଲେ ବି ତରଳିଲାନି ବାବୁଙ୍କ ହୃଦୟ। କୁନି ଝିଅଟିକୁ ନ ଉଠାଇ କି ନ୍ୟାୟ ପାଇଁ ପ୍ରତିଶ୍ରୁତି ନ ଦେଇ ଚାଲି ଯାଉଛନ୍ତି ଏଡିଏମ୍। ସମ୍ବେଦନହୀନତାର ଏହି ଦୃଶ୍ୟ ଅନେକକୁ ବ୍ୟଥିତ କରିଛି, ତେବେ ଏଡିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ତାହା ଏବେ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।